ଆରୁଆ ପର୍ବତର ପାଦଦେଶରୁ ସୃଷ୍ଟି ହୋଇଥିବା ଝର, ଯାହାର ନାମ ନିର୍ମଳ ଝର। ଏହି ଦର୍ଶନୀୟ ସ୍ଥାନଟି ଖଲିକୋଟ ରାଜବଂଶର ରାଜା ଅପରାଜିତ ବାଲୁଙ୍ଗେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା 1676 ମସିହାରେ ନିର୍ମାଣ ହୋଇଥିଲା। ଏହି ନିର୍ମଳ ଝର ମଧ୍ୟରେ ଆପଣ ଦେଖିବା ପାଇଁ ପାଇବେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଶ୍ରୀ ସୂର୍ଯ୍ୟ ମନ୍ଦିର ଏବଂ ମା ବିମଳାଙ୍କ ମନ୍ଦିର ଓ ତା ସହ ଏକ କୁଣ୍ଡ ମଧ୍ୟ ଦେଖିବା ପାଇଁ ପାଇବେ, ଯାହାର ନାମ ମଗର କୁଣ୍ଡ ବୋଲି କୁହାଯାଇଛି। ଏହି ମଗର କୁଣ୍ଡର ପାଣି ସଫା ହୋଇଥିବା ବେଳେ ଏହାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟ ଓ ସ୍ୱଚ୍ଛତାରେ ମଧ୍ୟ ପରିପୂର୍ଣ୍ଣ। ଏହା ପୃଥିବୀ ପ୍ରସିଦ୍ଧ ଧାର୍ମିକ, ସାଂସ୍କୃତିକ ଓ ପବିତ୍ର ଦର୍ଶନୀୟ ସ୍ଥାନ, ଯାହାକି ଗଞ୍ଜାମ ଜିଲ୍ଲାର ଖଲିକୋଟ ନିକଟରେ ରହିଅଛି। ସାଙ୍ଗମାନେ, ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି କିଛି ଦର୍ଶନୀୟ ସ୍ଥାନ ରହିଅଛି ଯାହାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଭିଡ଼ିଓର କମେଣ୍ଟରେ ଆମକୁ ଜଣାନ୍ତୁ, କିମ୍ବା ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଏକ ନମ୍ବର ଦିଆଯାଇଛି, ଯେଉଁଥିରେ କି ଆପଣ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ସେହି ସ୍ଥାନର ଲୋକେସନ୍ ଆମକୁ ପଠାଇ ପାରିବେ। ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଇପାରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଥରେ କଥା ହେବା ନୂଆ ଏକ ଏପିସୋଡ଼ରେ।